ଚର୍ଚ୍ଚାରେ ପୁଣି ଜଣେ ଭାରତୀୟ ମୂଳର ସିଓଙ୍କ କାହାଣୀ। ସତନ ନାଡେଲା, ପରାଗ ଅଗ୍ରୱାଲ ଓ ସୁନ୍ଦର ପିଚାଇଙ୍କ ପରି ବିଶ୍ୱର ଟେକ୍ନିକାଲ ଦୁନିଆରେ ଏହି ଭାରତୀୟ ସିଓ ଖବର ଶିରୋନାମ ପାଲଟିଛନ୍ତି। ତେବେ ସିଓ ଜଗଦୀପ ସିଂ ତାଙ୍କର ସାଲାରୀ ପ୍ୟାକେଜ ପାଇଁ ଚର୍ଚ୍ଚାରେ ଆସିଛନ୍ତି। ଆମେରିକାର ବ୍ୟାଟେରୀ ଷ୍ଟାର୍ଟଅପ୍ କ୍ୱାଣ୍ଟମ୍ ସ୍ପେସ୍ ଇଣ୍ଡିଆନ ଅରିଜିନ୍ର ଜଗଦୀପ ସିଂଙ୍କୁ ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ବା ସିଓ ଭାବରେ ନିଯୁକ୍ତ କରିଛି। ଏଥିଲାଗି କମ୍ପାନୀ ତାଙ୍କୁ $2.3 ବିଲିୟନ ଅର୍ଥାତ 17,000 କୋଟିର ପ୍ୟାକେଜ ଦେଇଛି। ବିଶ୍ୱର ସବୁଠୁ ଧନୀ କମ୍ପାନୀ ଟେସ୍ଲାର ସିଓ ଏଲନ୍ ମସ୍କୁ ଦେଉଥିବା ପ୍ୟାକେଜଠାରୁ ବି ଏହା ଅନେକ ଅଧିକ ବୋଲି କୁହାଯାଉଛି। ତେବେ ଷ୍ଟାର୍ଟଅପ୍ କମ୍ପାନୀର ପ୍ୟାକେଜକୁ ସେୟାରଧାରୀଙ୍କ ମଞ୍ଜୁରୀ ମିଳିଥିବାର ଜଣାପଡ଼ିଛି। କ୍ୱାଣ୍ଟମ୍ ସ୍ପେସ୍ କ୍ରମ୍ପଙ୍କ ମୋଟ ମୂଲ୍ୟ ଅନ୍ୟୁନ $50 ବିଲିୟନ ବା 4,00,000 କୋଟି ଟଙ୍କା। ଏଥିରେ ଏତେ ବଡ଼ ପ୍ୟାକେଜରେ ସିଓଙ୍କ ନିଯୁକ୍ତିକୁ ପ୍ରଥମେ ସେୟାରଧାରୀ ସହଜରେ ଗ୍ରହଣ କରିପାରିନଥିଲେ, ଏଣୁ ଜଗଦୀପଙ୍କ ନିଯୁକ୍ତିକୁ ବିରୋଧ କରିଥିଲେ, କିନ୍ତୁ ପରେ ଏଥିରେ ସମସ୍ତେ ସହମତ ହୋଇଥିବାର ଜଣାପଡ଼ିଛି। ଜଗଦୀପ ଯଦି କମ୍ପାନୀକୁ ତାର ଲକ୍ଷ୍ୟ ହାସଲରେ ସଫଳ କରାଇପାରିବେ ତେବେ ତାଙ୍କୁ ଏହି ପ୍ୟାକେଜ ଦିଆଯିବ। ତେବେ ବହୁ ବିଲିୟନ ଡଲାର ପ୍ୟାକେଜ ପାଇବାରେ ମସ୍କ ପରେ ଜଗଦୀପ ସିଂ ହେଉଛନ୍ତି ବିଶ୍ୱର ଦ୍ୱିତୀୟ ବ୍ୟକ୍ତି। କ୍ୱାଣ୍ଟମ୍ ସ୍ପେସ୍ ଏକ ଆମେରିକୀୟ କମ୍ପାନୀ ଓ ଫକ୍ସ ୱାଗନ ଏଜି ଏବଂ ବିଲ୍ ଗେଟ୍ସ ଭେଞ୍ଚର ଫଣ୍ଡ ଏହାକୁ ସପୋର୍ଟ କରୁଛି। ବର୍ତ୍ତମାନ କମ୍ପାନୀର ସେୟାର ମୂଲ୍ୟ ପ୍ରାୟ 72% ପର୍ଯ୍ୟନ୍ତ ଖସି ସାରିଥିବା ବେଳେ ଜଗଦୀପ ସିଂ ଏହାର ସିଓ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଏଥିରେ କମ୍ପାନୀର ଲକ୍ଷ୍ୟ ସାଧନ କିପରି ହେଉଛି ତା ଉପରେ ଏବେ ସମସ୍ତଙ୍କର ନଜର। ବ୍ୟୁରୋ ରିପୋର୍ଟ, ଆର୍ଗସ୍ ନ୍ୟୁଜ୍।